ଦିବ୍ୟାଙ୍ଗ ମୋହନ ନାୟକଙ୍କ ଦୁଃଖ, ନା ମିଳୁଛି ଭତ୍ତା, ନା ଅଛି ରାସନ କାର୍ଡ, ପକ୍କା ଘର ଖଣ୍ଡେ ବି ସ୍ୱପ୍ନ। ଯାଜପୁର ଜିଲ୍ଲା ତାନକତି ବ୍ଲକ ନଞ୍ଚିପୁରା ଗାଁର ମୋହନ ନାୟକ ପରିବାର ବୋଲି କେହି ନାହାନ୍ତି, ଏପରିକି ଠିକ ଭାବେ ଚଲାବୁଲା କରିପାରନ୍ତି ନାହିଁ। ସେ ଆଶ୍ରାବାଡ଼ି ସାହାରାରେ ବୁଲି ବୁଲି ଭିକ୍ଷା କରନ୍ତି ମୋହନ। ସେଥିପାଇଁ ତ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ, ଆଉ ଦିନକୁ ଦିଓଳି ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ ଥିବା ମୋହନଙ୍କ ପାଇଁ ନିଜର ଚିକିତ୍ସା କରାଇବା କାଠିକର ପାଠ। ଏଭଳି ପରିସ୍ଥିତିରେ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ଅଛି ରାସନ କାର୍ଡ। ସବୁଠାରୁ ଦୁଃଖ ଓ ପରିତାପର ବିଷୟ ଯେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଟିଏ ନାହିଁ। ଏହି ଝାଟି ମାଟି ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ମୋହନ। କେତେବେଳେ ଯେ ଏ ଘର ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ମହାବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ନ ମିଳିବା ବିଡ଼ମ୍ବନାର ବିଷୟ। କିଛି ତ ପାଇନାହିଁ, ଘର ପାଇନାହିଁ କି ଭତ୍ତା ପାଇନାହିଁ କି ତିନି ଚକିଆ ଗାଡ଼ି ଗୋଟେ ବି ପାଇନାହିଁ। ଆମ ଗରିବ ଲୋକ, ଆମକୁ କିଏ ପଚାରୁଛି? ସେ କହିଲେ ଯେଉଁ ନେତାମାନଙ୍କୁ ସେମାନେ ଦାୟିତ୍ୱ ଦେଲେ ବୁଝିବ ତା ଖବର, ସେମାନେ ତ କେହି ବୁଝିଲେ ନାହିଁ। ଆମ ଗାଁରେ ଯେଉଁମାନେ ନେତା ଅଛନ୍ତି ସେମାନେ କେହି ବୁଝିଲେ ନାହିଁ। ତେଣୁକରି ଭେଟ ବୋଲୁ ବିଡ଼ିଓମାନଙ୍କୁ ଯାଇକି ଆପତ୍ତି କନୁ, ସେମାନେ କହିଲେ ସାର୍ଟିଫିକେଟ କର। ସାର୍ଟିଫିକେଟ ଯାଜପୁର ଯାଇକି ମେଡ଼ିକାଲ ଦୌଡ଼ି ଦୌଡ଼ି ସାର୍ଟିଫିକେଟ ଯାଇକି ଆଣିକି ଦେନୁ। ଭେଦବୁକୁ ସାର୍ଟିଫିକେଟ ନେଇକି ଦେଲି ଆଉ ଡକ୍ୟୁମେଣ୍ଟ ଦେଲି, କାହିଁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଇଏ ଯେଉଁ ଦିବ୍ୟାଙ୍ଗ ତ ଏକ ମୁଖ୍ୟତଃ ତାଙ୍କୁ ଗୋଟେ ଗାଡ଼ି ମିଳିବା କଥା, ତିନିଚକିଆ ଗାଡ଼ି, ସେଥିରୁ ବଞ୍ଚିତ ଅଛନ୍ତି। ତା ସହିତ ହେଉଛି ଭତ୍ତା ଖଣ୍ଡିଏ ବି ଆଜି ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନା ହୋଇପାରିଲା ନାହିଁ, ଘର ଖଣ୍ଡିଏ ବି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଫଳରେ କି ତାଙ୍କ ଘର ନାହିଁ। ଘର ତ ଆପଣମାନେ ଦେଖିଲେ, ସିଏ ଭଗ୍ନ ଅବସ୍ଥା, ଏଠି ରହିପାରୁନାହାନ୍ତି। କେମିତି କ'ଣ ଚଳୁଛନ୍ତି? ସିଏ ଚଳୁଛନ୍ତି କ'ଣ, ସେଇ ଭଙ୍ଗା ଗୋଡ଼ରେ ସିଏ ଯାହା ମାଗି ଯାଚି କି ଭିକ୍ଷା ବୃତ୍ତି କରିକି ତାଙ୍କ କୁଟୁମ୍ବ ସିଏ ଚଳୁଛନ୍ତି ଆଉ। ମୋହନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ, ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ବି ଏଯାଏ ମିଳୁନି ସୁବିଧା। ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମୋହନ, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଯଥାଶୀଘ୍ର ଭିନ୍ନକ୍ଷମଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦାନଗତି ବିଡ଼ିଓ। ହଁ, ମୁଁ ଆସିକି ଜଣେଇଛି ଯେତିକ ସବୁ ପାଇବା, ସେ ମନ୍ତ୍ରୀ କତୁରୁ ଯେ, MLA କତୁରୁ ଯେ, ସେ ଜିଲ୍ଲା ପରିଷଦ କତୁରୁ ଯେ, କହିନା ଇଏ ସରପଞ୍ଚକୁ ସବୁ MLA କିଏ MLA କିଏ ଜାଣିଗଡ଼ି ଜଣେଇଲା ପରେ କ'ଣ କହିଲେ? ସବୁ ମିଳିବ, ଘର ମିଳିବ, ଭତ୍ତା ମିଳିବ, ଆଉ ଚାରିଚକିଆ ଗାଡ଼ିଟେ ମିଳିବ। MLA କେ କଥା ସବୁ ପାଣିର ଗାର ସରିଲା, ଭୋଟ ବେଳକୁ ଆସି ଠିକ ଯିବ, ସେତେବେଳେ ଆମେ ଭୋଟ ଦେବୁ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? କାହିଁକି ଭିନ୍ନକ୍ଷମଙ୍କ ପାଖରେ ପହଞ୍ଚିପାରୁନି ସରକାରୀ ଯୋଜନା? କେବେ ପ୍ରଶାସନର ନଜର ପଡ଼ିବ ଦିବ୍ୟାଙ୍ଗ ମୋହନ ନାୟକଙ୍କ ଉପରେ? କେବେ ମୋହନଙ୍କ ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।